ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ କହିବି 3 ଲକ୍ଷର ଆଫଗାନି ସେନା, ଯାହାକୁ ମାତ୍ର 1 ଲକ୍ଷର ତାଲିବାନ ମାନେ ହରାଇ ଦେଇଥିଲେ। ତ ଏହି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁସଲମାନ ଆତଙ୍କବାଦୀ, ଯାହାକୁ ଆମେ ଧର୍ମନିରପେକ୍ଷ ଭାବରେ ତାଲିବାନ କହୁ, ସେମାନେ ମାତ୍ର କିଛି ମାସ ମଧ୍ୟରେ କାବୁଲ ସହିତ ପୁରା ଆଫଗାନିସ୍ତାନକୁ କବ୍ଜା କରିଦେଇଥିଲେ ଏବଂ 3 ଲକ୍ଷର ନର୍ଦର୍ନ ଆଲାଏନ୍ସ କ'ଣ କରିଥିଲେ? ତ ଦୟାକରି ଧ୍ୟାନ ଦେବେ। ଯେତେବେଳେ ଆଫଗାନିସ୍ତାନରେ ନର୍ଦର୍ନ ଆଲାଏନ୍ସ ଏବଂ ତାଲିବାନ ମଧ୍ୟରେ ଭୟଙ୍କର ଗୃହଯୁଦ୍ଧ ହୋଇଥିଲା, ସେତେବେଳେ ନର୍ଦର୍ନ ଆଲାଏନ୍ସର ଲକ୍ଷେ, ଯାହାକି 1,50,000 ବି ମଧ୍ୟ ଆକଳନ କରାଯାଉଛି, ସେମାନେ ଯୁଦ୍ଧରେ ଯୋଗ ଦେଇନଥିଲେ। ଫଳରେ ନର୍ଦର୍ନ ଆଲାଏନ୍ସର ସୈନ୍ୟ ସଂଖ୍ୟା ଅଧେ ହୋଇଯାଇଥିଲା। ଆଫଗାନିସ୍ତାନର ଗଭର୍ଣ୍ଣମେଣ୍ଟରେ ବହୁତ ସାରା ଲୋକ ଏମିତି ଥିଲେ, ଯେଉଁମାନଙ୍କୁ ତାଲିବାନ ମାନେ ଖୁବ୍ ସାରା ପଇସା ଦେଇଥିଲେ ଏବଂ କହିଥିଲେ, ଯଦି ଆଜି ଆପଣ ତାଲିବାନକୁ ସପୋର୍ଟ କରନ୍ତି, ହେଇପାରେ କାଲିକୁ ତାଲିବାନର ଗଭର୍ଣ୍ଣମେଣ୍ଟ ଆସିବ, ତ ଆପଣମାନଙ୍କ ଜୀବନ ବି ବଞ୍ଚିବ, ତା ସହିତ ତାଲିବାନର ଗଭର୍ଣ୍ଣମେଣ୍ଟରେ ବହୁତ ବଡ଼ ପୋଜିସନ୍ ବି ମିଳିପାରିବ। ଯାହାଫଳରେ ତାଲିବାନ ମାନେ ବିନା ଗୋଟେ ଗୁଳି ଚଲାଇ ବହୁତ ସାରା ଜିଲ୍ଲା ଏବଂ ରାଜ୍ୟକୁ କବ୍ଜା କରିଦେଲେ। ବହୁତ ସାରା ଲୋକଙ୍କୁ ଏହା ଲାଗିଥାଇପାରେ କି ଆଫଗାନିସ୍ତାନର ଆଜି ଯେଉଁ ପରିସ୍ଥିତି ଅଛି, ତା ପାଇଁ ଆଫଗାନିସ୍ତାନର ଗଭର୍ଣ୍ଣମେଣ୍ଟ, ଆଫଗାନିସ୍ତାନ ପାଇଁ ଆମେରିକା ଏବଂ ଜୋ ବାଇଡେନ୍ ଏବଂ ଡୋନାଲ୍ଡ ଟ୍ରମ୍ପ ଦାୟୀ। ତ ଦୟାକରି ଧ୍ୟାନ ଦିଅନ୍ତୁ, ଆଫଗାନିସ୍ତାନର ଆଜି ଯେଉଁ ପରିସ୍ଥିତି, ତା ପାଇଁ ପୂର୍ଣ୍ଣତଃ ଆଫଗାନିସ୍ତାନର ସେନା ହିଁ ଦାୟୀ। କାରଣ ଆଫଗାନିସ୍ତାନର ରାଜଧାନୀ କାବୁଲକୁ ତାଲିବାନକୁ କବ୍ଜା କରିବାକୁ ଦୀର୍ଘ 3ରୁ 4 ମାସ ଲାଗିଥାନ୍ତା, କିନ୍ତୁ ମାତ୍ର 3ରୁ 4 ଘଣ୍ଟା ମଧ୍ୟରେ ତାଲିବାନ ମାନେ ପୁରା କାବୁଲକୁ କବ୍ଜା କରିଦେଲେ ଏବଂ କାବୁଲରେ ଥିବା ସୈନ୍ୟମାନେ ତାଲିବାନର ଭୟରେ ଆତ୍ମସମର୍ପଣ କରିଦେଲେ। ଅମରୁଲ୍ଲା ସାଲେ, ଆଫଗାନିସ୍ତାନର ଭାଇସ୍ ପ୍ରେସିଡେଣ୍ଟ, ସିଏ ନିଜକୁ ଆଫଗାନିସ୍ତାନର ପ୍ରଧାନମନ୍ତ୍ରୀ ଘୋଷିତ କରିଛନ୍ତି ଏବଂ ତାଙ୍କ ନେତୃତ୍ୱରେ ପଞ୍ଜଶିର ଘାଟିରେ ନର୍ଦର୍ନ ଆଲାଏନ୍ସକୁ ଗଠନ କରି ତାଲିବାନ ବିରୁଦ୍ଧରେ ଯୁଦ୍ଧ ଜାରି ରଖିଛନ୍ତି ଏବଂ ବହୁତ ସାରା ସଫଳତା ବି ହାସିଲ କରିଛନ୍ତି। ତିନୋଟି ଜିଲ୍ଲାକୁ ବି ତାଲିବାନ ହାତରୁ ଛଡ଼ାଇ ଆଣିଛନ୍ତି। ଏହି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।